ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଜି ବଡ଼ି ପକା ହେବ। ତ ଚାଲନ୍ତୁ ପକେଇବା। ଆଜି ବଡ଼ି ଭିଜେଇକି ନିଆ ହେଇଥିଲା କାଲିଠାରୁ ବିରି, ତ ଆମ ବୋଉ ତାକୁ ସବୁ ଧୋଇ ଧାଇକି ସଫା କରିଦେଲେ। ବଡ଼ି ଖାଇବାଟା ଯେତିକି ମଜା, ହେଲେ ଧୋଇବାଟା ବହୁତ କଷ୍ଟ। ଦେଖନ୍ତୁ, ବୋଉ ଧୋଇ ଧୋଇକି ଆହୁରି ରହିଲା, ମୋତେ ବି ଧୋଇବା ପାଇଁ ପଡ଼ିଲା। ହଉ ଚାଲ ଧୋଇଦେବା। ତ ମୋ ପାଇଁ ବି ଯେତିକି ବଳକା ଥିଲା, ବୋଉ ତାକୁ ସବୁ ଚୋପା କାଢ଼ି ଦେଇଥିଲେ। ତ ମୋତେ ଚୋପା କାଢ଼ି ଆସିବନି, ସେଥିପାଇଁ ବୋଉ ଚୋପା କାଢ଼ି ଦେଇଥିଲେ। ଆଉ ମୁଁ ଯେଉଁ କଷ ପାଣି ଥାଏ, ସେଇଟାକୁ ମୁଁ ବାହାର କରିଦେଇଥିଲି। ମୁଁ ତାକୁ ବାହାର ବୁରା କରିକି ପୁରା ଧଳା କରିଦେଇଥିଲି ବିରିକୁ। ଦେଖ, ବୋଉ ଏବେ ଯାଇକି ମେସିନ୍ରୁ ବିରି ବାଟି ଆଣିଛନ୍ତି। ତ ବଢ଼ି ପକେଇବା, ସେଇଟା ବୋଉ ଫେଣଉଛନ୍ତି। ଆଉ କିଛି ଅଛି, ତ ବୋଉ ଯେତେବେଳେ ବିରି ପକେଇବେ, ମୁଁ ବାକି ତକ ସବୁ ଫେଣେଇ ଦେବି। ଏପଟେ ମୋତେ ଦୃଷ୍ଟି କହୁଛି, ମାମା, ମା କରୁଛନ୍ତି, ତମେ ବି କର ନା, ତମେ ବି କର, ତମେ ବି ଶିଖିଯିବ। ମୋତେ ବା ଆସିବନି। ଗୋଲ ଗୋଲ କରିକି। ତମେ ଟିକେ ବଢ଼ି ପକଉନ। ମା ବଢ଼ି ପକଉଛନ୍ତି। ତମେ ଟିକେ ପକାଅ। ନା। କାହିଁକି? ବୋଉ ଏବେ ବଡ଼ି ପକେଇବା ପାଇଁ ବସି ଯାଇଛନ୍ତି। ତ ସେ ବଡ଼ି ଏବେ ପକେଇବେ, ଆଉ ମୁଁ ଯେଉଁ ବାକି ଅଛି ତାକୁ ଫେଣେଇ ଦେବି। ଦୃଷ୍ଟି ଆମର ଭିଡ଼ିଓ ବନେଇ ଦେଉଛି। ଏବେ ଏଥିରେ ଦେଖ, ଟିକେ ରାଶି ଦେଇଦେବେ ନା, ପଞ୍ଚ ଫୁଟଣ, ଜିରା ସବୁ ମିଶେଇକି ଟିକେ ଦେଇଦେବେ, ତ ବଡ଼ିଟାର ଟେଷ୍ଟ ଆହୁରି ଭଲ ଲାଗିବ। ଏବେ ଆମର ଏତିକ ବଡ଼ି ପକା ହେଇଯାଇଛି। ତ ଆଉ କିଛି ଅଳ୍ପ କିଛି ଅଛି, ସେଇଟା ବୋଉ ସେଇ କୁଲା ଦେହରେ ପକେଇ ନେବେ। ଆଉ କିଛି ପକେଇବା ପାଇଁ ଆମର ଜାଗା ନାହିଁ, ତ ସେଥିପାଇଁ ସେଇଥିରେ ତେଲ ଦେଇକି ସେଥିରେ ପକେଇ ନେବେ।